ଏହି କଥା ରେ ମୋ ମନ ହେ ମହାବାହୁ ଏହି କଥା ରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ହେ ମହାବାହୁ ଏହି କଥା ରେ ମୋ ମନ ମାହାରୀର ଶବ୍ଦ ଚୁହରେ ମହାନ ନାରୀ ଏଠି ନାରୀକି ଶ୍ରେଷ୍ଠ କରାଯାଇଛି କାହିଁକି ନା ସେ ଜଗନ୍ନାଥଙ୍କୁ ବିବାହ କରନ୍ତି ମହାରୀମାନେ କେବଳ ହେରାପଞ୍ଚମୀକୁ ଅନେଇକି ଥାଆନ୍ତି କାରଣ ମନର ଭାବନାଟାକୁ ରାଗରେ ପରିଣତ କରିକି ଜଗନ୍ନାଥଙ୍କ ରଥଟାକୁ କେମିତି ଭାଙ୍ଗିବେ ମା ଲକ୍ଷ୍ମୀଙ୍କ ସହିତ ରଥଯାତ୍ରା ମହାଉତ୍ସବ ଆଜିର ଅତିଥି ମହାରୀ ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ଦେଖନ୍ତୁ ଜୁଲାଇ 12 ତାରିଖ ସକାଳ 8:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।